ନମସ୍କାର, ମୁଁ ପ୍ରିୟଙ୍କା ବର୍ମା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଅନଲାଇନ୍ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଜି ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଦ୍ୱିତୀୟ ପାଠଟି ପଢ଼ିବା। ପାଠଟିର ନାମ ହେଉଛି ହଜିଲା ଦିନର କଥା। ଦେଖିବା ଆଜି ହଜିଲା ଦିନର କଥା ପାଠଟି। ସେଥିରେ ଲେଖକ ହେଉଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। ଏଠାରେ ଦେଖିବା ଆମେ ଆଜି ଲେଖକ ପାଠଟିରେ କାହା ବିଷୟରେ କହିଛନ୍ତି ଏବଂ ଆମ ପାଇଁ କ'ଣ ସୂଚନା ଦେଇଛନ୍ତି। ପିଲାମାନେ, ମୁଁ ତୁମକୁ ଗୋଟେ ଫଟୋ ଦେଖୁଛି, ତୁମେ ସେ ଫଟୋଟିକୁ ଦେଖି ଚିହ୍ନିବ। ପିଲାମାନେ, ଏ ଫଟୋଟି କାହା ଜାଣିଛ? ଏ ଫଟୋଟି ହେଉଛି ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର। ଫଟୋଟି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର। ଆମକୁ ଲେଖକ ଏଠାରେ ଉତ୍କଳ ଗୌରବ ମଧୁସୂଦନଙ୍କର ସ୍ୱଦେଶ ଓଡ଼ିଶା ପ୍ରଦେଶ ଗଠନରେ ଭୂମିକା କ'ଣ ଥିଲା ତା ବିଷୟରେ ବର୍ଣ୍ଣନା କରିକି କହିଛନ୍ତି। ଆମେ ଆଜି ସେଇ ପାଠଟିକୁ ପଢ଼ିବା ଏବଂ ଜାଣିବା, ମଧୁବାବୁଙ୍କ ବିଷୟରେ କିଛି ଜାଣିବା। ପଢ଼ୁଛି, ତୁମମାନେ ଶୁଣ। ସକାଳ ବୁଲା ଦେହକୁ ବଡ଼ ହିତ, ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ନୀତି କିଲା ପଡ଼ିଆରେ ଘେରାଇ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ବେଳେବେଳେ ବାରବାଟି କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ହାତରେ ଥାଏ ସିଂହବାଡ଼ି, ଘର ଲେଉଟାଣି ମନଟା ହାଲୁକା ଲାଗେ। ସିଂହବାଡ଼ିଟା ହାତରେ ଘୁରୁଥାଏ, କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେଦିନ କାହିଁକି କେଜାଣି ଟିକେ ସହଳ ଲେଉଟି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା ଗିନା ଗୋଡ଼ୁ ଠେକି ଢାଳ ଥୁଆ ହୋଇଛି। କ'ଣ ପଡ଼ିଲା? ଗିନା ଗୋଡ଼ୁ ଠେକି ଢାଳ ସବୁ ଥୁଆ ହୋଇଛି। କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି, ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏ ଥଙ୍କିଗଲେ। ବୁଝିବା ଏଥର, ସକାଳ ବୁଲା ଦେହକୁ ବଡ଼ ହିତ। ସକାଳ ବୁଲା, ଯେଉଁମାନେ ଦେଖିଥିବେ ପିଲାମାନେ, ସକାଳୁ ଦେହର ଫୁର୍ତ୍ତି ଲାଗି, ଦେହକୁ ସତେଜ ରଖିବା ପାଇଁ, ଦେହକୁ ସୁସ୍ଥ ରଖିବା ପାଇଁ ଲୋକମାନେ ସକାଳ ବୁଲାରେ ଯାଇଥାନ୍ତି। ବା ତୁମେମାନେ ଜାଣିଛ, ଆମେମାନେ କ'ଣ କହୁଛେ? ମର୍ଣ୍ଣିଂ ୱାକ୍। ଯେଉଁ ମର୍ଣ୍ଣିଂ ୱାକ୍ କହୁଛନ୍ତି ସେଇଟାକୁ ହିଁ ଆମେ ସକାଳ ବୁଲା ବୋଲି କହିଥାଉ। ତୁମେ ଦେଖିଥିବ ଅଧିକାଂଶ ଲୋକମାନେ ସକାଳ ବୁଲାରେ ଯାଇଥାନ୍ତି। ଏମିତି ମଧୁବାବୁ ମଧ୍ୟ ଦିନେ ସକାଳ ବୁଲାରେ ଯାଇଥାନ୍ତି। ଦେଖ, ସକାଳ ବୁଲା ଦେହକୁ ବଡ଼ ହିତ, ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ଫୁର୍ତ୍ତି ଲାଗେ ମାନେ ଦେହ ଚଞ୍ଚଳ ଲାଗେ, ମାନେ ସତେଜ ଲାଗେ। କୌଣସି କାମ କରିବାରେ ମନ ଫୁର୍ତ୍ତି ଲାଗେ ବା ଚଞ୍ଚଳ ହୋଇଥାଏ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ସେଦିନ ମାନେ ଏଇଟା ଯେଉଁଦିନର କଥାଟା ଆମେ ପଢ଼ୁଛେ ସେଦିନର କଥା। ସେଦିନ ମଧୁବାବୁ ସବୁଦିନିଆ, ସବୁଦିନ ଯେଉଁଭଳି ଭାବେ ପ୍ରତିଦିନ ଯାଇଥାନ୍ତି ସକାଳ ବୁଲାରେ, ସେଦିନ ମଧ୍ୟ ସକାଳ ବୁଲା ସାରି କୋଠିକୁ ମାନେ ଘରକୁ ଫେରୁଥାନ୍ତି। ନୀତି କିଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ନୀତି କିଲା ପଡ଼ିଆରେ ପ୍ରତିଦିନ କିଲା ପଡ଼ିଆ, କିଲା ପଡ଼ିଆ ହେଉଛି କଟକ ସହରର ବାରବାଟୀ ଦୁର୍ଗ ସାମ୍ନାରେ ଥିବା ଗୋଟେ ଖୋଲା ପଡ଼ିଆ। ତୁମେମାନେ ଜାଣିଛ କଟକ ସହରରେ ବାରବାଟୀ ଦୁର୍ଗ ଅଛି, ସେଇ ବାରବାଟୀ ଦୁର୍ଗ ସାମ୍ନାରେ ଥିବା ଗୋଟେ ଖୋଲା ପଡ଼ିଆ ହେଉଛି, ତା ନାଁ ହେଉଛି କିଲା ପଡ଼ିଆ। ସେଇ କିଲା ପଡ଼ିଆ ଯଦି ମଧୁବାବୁ ସବୁଦିନ ମାନେ ପ୍ରତିଦିନ ଯଦି ଘେରାଏ ନ ବୁଲି ଆସନ୍ତି ତାହେଲେ ତାଙ୍କୁ ଭଲ ଲାଗେ ନାହିଁ ବା ତାଙ୍କ ମନକୁ ଶାନ୍ତି ଆସେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ବାରବାଟୀ ଦୁର୍ଗ ମଧ୍ୟ କଟକ ଜିଲ୍ଲାର ମହାନଦୀ କୂଳରେ ଥିବା ଗୋଟେ ଦୁର୍ଗ, ଯେଉଁଟାକି ଏବେ ଭଗ୍ନାବଶେଷ ଅଛି, ତାର ମଧ୍ୟ ସେ ଭାଙ୍ଗିଗଲାଣି, କିନ୍ତୁ କିଛି ଭଗ୍ନବିଶେଷ ଏବେ ମଧ୍ୟ ରହିଛି ହେଲା। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି, ମାନେ ବାରବାଟୀ ଦୁର୍ଗ ଦେଇ ମହାନଦୀ କୂଳେ କୂଳେ ଅଳ୍ପ କିଛି ବାଟ ମଧ୍ୟ ଚାଲି ଯାଇଥାନ୍ତି। ହାତରେ ଥାଏ ସିଂହବାଡ଼ି, ହାତରେ କ'ଣ ଥାଏ ନା ହାତରେ ଥାଏ ସିଂହବାଡ଼ି। ଘର ଲେଉଟାଣି ମନଟା ଟିକେ ହାଲୁକା ଲାଗେ, ଘର ଲେଉଟାଣି ଯେତେବେଳେ ସକାଳ ବୁଲା ସାରି ସେ ଘରକୁ ଫେରୁଥାନ୍ତି ସେତେବେଳେ କ'ଣ ନା ତାଙ୍କ ମନଟା ଟିକେ ହାଲୁକା ଲାଗେ। ସିଂହବାଡ଼ିଟା ହାତରେ ଘୁରୁଥାଏ, ସିଂହବାଡ଼ିଟା ହାତରେ ଘୁରୁଥାଏ। ଯେଉଁ ସିଂହବାଡ଼ି ଖଣ୍ଡିକ ଧରି ମଧୁବାବୁ ସକାଳ ବୁଲାରେ ଯାଇଥାନ୍ତି, ଯେତେବେଳେ ସେ ଘରକୁ ଆସିଥାନ୍ତି ସେ ବାଡ଼ିଟା ତାଙ୍କ ହାତରେ ବୁଲୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। କାଳି ଅନ୍ଧାରରୁ ଅର୍ଥ ହେଉଛି ବଡ଼ି ଭୋରୁ, ମାନେ ସୂର୍ଯ୍ୟ ଉଦୟ ହେବା ସମୟର ଟିକେ ସମୟ ପୂର୍ବରୁ, ଅଳ୍ପ ସମୟ
ପୂର୍ବରୁ ଯେତେବେଳେ ଟିକେ ମିଛି ମିଛି ଅନ୍ଧାର ହୋଇଥାଏ, ତୁମେମାନେ ଦେଖିଥିବ ସୂର୍ଯ୍ୟୋଦୟ ପୂର୍ବରୁ ମିଛି ମିଛି ଅନ୍ଧାର ଥାଏ, ସେହି ସମୟଟାକୁ କ'ଣ କହୁଛି ନା କାଳି ଅନ୍ଧାର ବା ବଡ଼ି ଭୋରୁ ସେ ବାହାରି ଯାଇଥାନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ, ଯେତେବେଳେ ସେ ଘରକୁ ଫେରୁଥାନ୍ତି ସେତେବେଳେ କଅଁଳ ଖରା ପଡ଼ିଯାଇଥାଏ, ମାନେ ସୂର୍ଯ୍ୟ ଉଦୟ ହୋଇଯାଇଥାନ୍ତି। ସେଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟି ଆସିଥାନ୍ତି। ସେଦିନ ଯେଉଁଦିନ ଆମେ ପଢ଼ୁଥିଲେ ପ୍ରଥମେ, ସେଦିନ ମଧୁବାବୁ ଯେଉଁ ଯାଇଥିଲେ ସକାଳ ବୁଲାରୁ ଫେରୁଥିଲେ ସେଇ ଦିନର କଥା, ସେଦିନ କାହିଁକି କେଜାଣି ମଧୁବାବୁ ସଅଳ ଫେଲେ ଉଠିଥାନ୍ତି, ସଅଳ ଉଠିଥାନ୍ତି ମାନେ ଟିକିଏ ଶୀଘ୍ର ଘରକୁ ଫେରିଆସିଥାନ୍ତି। ପ୍ରତିଦିନ ଯେଉଁ ସମୟରେ ଘରକୁ ଆସିବା କଥା ସେଦିନ ଟିକିଏ ସମୟ ଶୀଘ୍ର ଅଳ୍ପ ସମୟ ପୂର୍ବରୁ ସେ ଘରକୁ ଫେରି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା, ଯେତେବେଳେ ସେ ହତା ଭିତରେ ପଶିଲେ ମାନେ ନିଜ ଅଗଣାରେ ପଶିଲେ ସେତେବେଳେ ଆଖିରେ କ'ଣ ପଡ଼ିଲା ନା ଗିନା ଗୋଡ଼ୁ ଠେକି ଢାଳ ସବୁ ଥୁଆ ହୋଇଛି। କ'ଣ ହୋଇଛି ନା ଗିନା ଗୋଡ଼ୁ ଠେକି ଢାଳ ସବୁ ଥୁଆ ହୋଇଛି। କତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। କତରା କସ୍ତା ପିନ୍ଧା, କତରା ମାନେ ଅପରିଷ୍କାର, ଅପରିଷ୍କାର ଲୁଗାପଟା ପିନ୍ଧି କେତେକ ସ୍ତ୍ରୀ ଲୋକ ଠିଆ ହୋଇଛନ୍ତି ତାଙ୍କ ହତା ଭିତରେ। ଗୋନା ଗୋଣୀ ସବୁ ଢାଳ ରଖିକି କେତେକ କୋତରା ମାନେ ଅପରିଷ୍କାର ଲୁଗା ପିନ୍ଧି କେତେକ ସ୍ତ୍ରୀ ଲୋକ ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ, ସେଇ ସ୍ତ୍ରୀ ଲୋକମାନେ କାଖରେ ଛୋଟ ଛୋଟ ପିଲାଙ୍କୁ ଧରି, ଛୋଟ ପିଲାଙ୍କୁ ଧରି ନିଜର ଛୋଟ ଛୋଟ କୁନି କୁନି ଛୁଆ, ଛୋଟ ଛୋଟ ଛୁଆଙ୍କୁ ଧରି ଅପେକ୍ଷା କରି ଠିଆ ହୋଇଛନ୍ତି। ବାବୁଙ୍କୁ ଦେଖି ସମୟ ଶଙ୍କା ହୋଇଗଲେ, ମାନେ ବାବୁଙ୍କୁ ଦେଖି ସମସ୍ତେ ଟିକେ କ'ଣ ହେଲେ ନା ଡରିଗଲେ। ହଠାତ୍ ସେମାନେ କେବେ ବି ଦେଖିନଥିଲେ ମଧୁବାବୁଙ୍କୁ ସେ ହତା ଭିତରେ। ସେଦିନ ମଧୁବାବୁ କ'ଣ କରିଥିଲେ ନା ଟିକେ ଶୀଘ୍ର ଘରକୁ ପଳେଇ ଆସିଥିଲେ। ଆସିଲା ବେଳେ ଦେଖିଲେ ଯେ କ'ଣ ସବୁ ଗିନା ଗୋଡ଼ୁ ଠିକି ଢାଳ ସବୁ ଥୁଆ ହୋଇଥିଲା। ସେଗୁଡ଼ିକୁ ଦେଖି ସେଗୁଡ଼ିକ ଥୁଆ ହୋଇଥିଲା ଏବଂ ପତରା କସ୍ତା ଅପରିଷ୍କାର ଲୁଗାପଟା ପିନ୍ଧି କେତେକ ସ୍ତ୍ରୀ ଲୋକ କାଖରେ ଛୁଆକୁ ଧରି ସେଇଠି ଅପେକ୍ଷା କରି ଠିଆ ହୋଇଥିଲେ। ମଧୁବାବୁ ଦେଖିଲେ ଏବଂ ସେ ସ୍ତ୍ରୀ ଲୋକମାନେ ମଧ୍ୟ ମଧୁବାବୁଙ୍କୁ ଦେଖି କ'ଣ କଲେ ନା ଟିକେ ଡରିଗଲେ। ବୁଝିପାରିଲ? ଆମେ ଆସନ୍ତା କ୍ଲାସ୍ରେ ଏହାର ପରବର୍ତ୍ତୀ ଅବଶିଷ୍ଟକୁ ପଢ଼ିବା ଏବଂ ଜାଣିବା ଆଉ କ'ଣ ଆଗକୁ ଅଛି। ବୁଝିପାରିଲ ପିଲାମାନେ? ମୋ ଭିତରେ ଯେତିକି ବି କଠିନ ଶବ୍ଦର ଅର୍ଥ କହିଲି ସେଗୁଡ଼ିକୁ ନିଜ ଖାତାରେ ଲେଖିବ। କହିଲି ନମସ୍କାର।